ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ୍। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବି, ଆପଣମାନେ କିପରି ଗୁଗୁଲ୍ ପେ ଆପ୍ଲିକେସନରେ ମୋବାଇଲ ରିଚାର୍ଜ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମନୋରଞ୍ଜନ ଟେକ୍ ଗାଇଡ୍ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ ପେରେ ମୋବାଇଲ ରିଚାର୍ଜ କରିବା ପାଇଁ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ପେ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଆପ୍ଲିକେସନଟିକୁ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ସ୍କ୍ରିନରେ ଏହିପରି ଅଫିସିଆଲ ହୋମ୍ ପେଜଟି ଖୋଲି ଆସିଯିବ। ଏହି ପେଜଟିରେ ଆପଣମାନଙ୍କୁ ଉପରରେ scan any QR code, pay contact, pay phone number, bank transfer, pay UPI ID or number, self transfer, pay bill, mobile recharge, ଏହିପରି ସାତ ଆଠଟି ଅପସନ୍ ଦେଖିବାକୁ ମିଳିବ। ଯେହେତୁ ଫ୍ରେଣ୍ଡସ୍, ଆମେ ମୋବାଇଲ ରିଚାର୍ଜ କରିବା, ତେଣୁକରି ଏଠାରେ ଥିବା ମୋବାଇଲ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ପେଜଟି ଓପେନ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଥିବା ଏଣ୍ଟର ମୋବାଇଲ ନମ୍ବରରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟିକୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେହି ମୋବାଇଲ ନମ୍ବରକୁ ଏଠାରେ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ମୋବାଇଲ ନମ୍ବରଟିକୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେହି ନମ୍ବରଟି ଯଦି ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଥାଏ, ତାହେଲେ ଆପଣମାନେ ଏଠାରେ ଥିବା କଣ୍ଟାକ୍ଟ ଲିଷ୍ଟ ସିମ୍ବଲ ଉପରେ କ୍ଲିକ୍ କରି କଣ୍ଟାକ୍ଟ ଲିଷ୍ଟରୁ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ତଳରେ ଆପଣମାନଙ୍କୁ ଗୋଟିଏ ଏରୋ ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ଏରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଅନ୍ୟ ଏକ ପେଜ୍ ଖୋଲିଯିବ। ଏହି ପେଜଟିରେ ଆପଣମାନେ ଦେଇଥିବା ନମ୍ବରଟି କେଉଁ କମ୍ପାନୀର ସିମ୍ ଏଠାରେ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଥିବା କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କମ୍ପାନୀର ସିମ୍ଟିର ନମ୍ବରଟିକୁ ଦେଇଛନ୍ତି, ସେହି କମ୍ପାନୀର ସମସ୍ତ ପ୍ଲାନ୍ ଗୁଡ଼ିକ ଏଠାରେ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପ୍ଲାନ୍ଟିକୁ ପକାଇବା ପାଇଁ ଚାହୁଁଛନ୍ତି, ସେହି ପ୍ଲାନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପ୍ଲାନ୍ଟିକୁ ମୋବାଇଲ ରିଚାର୍ଜ କରିବା ପାଇଁ ଚାହୁଁଥିଲେ, ସେହି ପ୍ଲାନ୍ଟିକୁ ପକାଇବା ପାଇଁ ଏଠାରେ ଥିବା ପ୍ରୋସିଡ୍ ଟୁ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ୟୁପିଆଇ ପିନ୍ ଦେଇ ରିଚାର୍ଜ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।